ବାଟୁଲା ଦେଇ ଦିଅ, ବସ ଟିକେ। ଆପଣ ବସୁନାହାନ୍ତି, ମୁଁ କବାଟଟା ଦେମି ଯେ ଆପଣ ବସୁନାହାନ୍ତି। ଆପଣଙ୍କୁ ଭାଇ କିଏ ବଟେଇଲା? ହେଇକି କଥା ତମକୁ ଫେରେ ଦେଖ, ମୁଁ କେତେ ଥର ଏଠିକି ଆସିଛି, ଆପଣଙ୍କୁ ମୁଁ କେବେ ଦିନେ ବି ଦେଖିନି ଆଜ୍ଞା। ଦେଖିଛି ମୁଁ ଆପଣ ମୋତେ ଦେଖିଦିଏ, ମୁଁ ଆପଣଙ୍କୁ କେବେ ଚିହ୍ନି ନାହିଁ, ଜାଣିନି ଆଜ୍ଞା। ଓହୋ, ଠିକ ଠିକ ହେଲା, ନ ଜାଣିଛି ଯଦି କହିଦିଅ ଆମେ ଯିବୁ। ନା, ଆପଣ 4ଟା ରାତିରେ କବାଟ, 3:30 ରାତି, 3:30 ରାତିରେ କବାଟ ବାଡ଼ୁଛୁ, 3:30 କି 4 ହବ ରାତି ଦେଖିଲି ତ କବାଟକୁ ଆପଣ ବାଡ଼େଇଲେ। ପୋଲିସ ବାଲା ଯେହେତୁ ମୁଁ ଏଠୁ ଝରକାଟାରେ ଦେଖି କବାଟଟା ଖୋଲିନି, ଯାହା ହଉ ପୋଲିସ ବାବୁ ଜଣେ ଆସୁଛନ୍ତି, ସବ୍ ଇନ୍ସପେକ୍ଟର ବାବୁ। ଶୁଣ, କ'ଣ କ'ଣ କହିଲେ ସିନା ମୁଁ କ'ଣ କହିବି, କ'ଣ କହୁଛନ୍ତି ଆପଣ ଆଜ୍ଞା? ମୁଁ କିଛି ମୁଁ ତାହେଲେ ଯାଉଛି, ଆପଣ ଆପଣ କ'ଣ କହିଲେ ସିନା ମୁଁ ବୁଝିପାରିଲେ କ'ଣ କହିମି, କ'ଣ କହୁଛନ୍ତି ଆପଣ ବୁଝିଲେ? ମୁଁ ବୁଝୁନୁ, ବସ ବସୁ। ଆପଣ ମୋ ବେଡ଼୍ଟାରେ ବସୁଛନ୍ତି କାହିଁ, ଏଇ ଚେୟାର୍ଟାରେ ବସୁନାହାନ୍ତି? ନା ନା, ମୁଁ ଯିବି ଭାରି ନା, ମୁଇଁ ମୋର ଡ୍ୟୁଟି ହିଆଡ଼େ ବି ମୁଇଁ ପେଟ୍ରୋଲିଂରେ। ଆପଣଙ୍କୁ କିଏ ବଟେଇଲା? ମୋଟରସାଇକେଲ ରାତି 4ଟାରେ ଆସୁଛନ୍ତି ମୋ ଆପଣ ଆଉ କେବେ ଆସିବିନି। ଆପଣ ଆଜି କେମିତି ଆସୁଛନ୍ତି? ଆପଣଙ୍କୁ କିଏ ବଟେଇଲା ଏଠି? ତମେ ହେର ପାଟି କରୁନି, ଲୋକ ଉଠିବେ ହେଡ଼ୁ। ନା ନା, କିଏ ଲୋକ ଉଠିବେନି, ମଲା ଖରାପ ଭାବିବେନି, କେହି ଖରାପ ଭାବିବେନି। ଆପଣଙ୍କୁ କିଏ ବଟେଇଛି ଏଠିକି? ଆମ ଆମ ମୋତେ କେବେ ଦେଖିଛନ୍ତି ଆପଣ ଦିନେ? ମୁଁ ଆପଣଙ୍କୁ କେଉଁଠି ଦେଖିଛି? ଆପଣଙ୍କୁ ଆଜି ପ୍ରଥମେ ମୁଁ ଜାଣୁଛି ଭାଇ, ତମ ସହିତ ମୁଁ ମିସ୍ ବ୍ୟବହାର କରିବିନି। ମୁଁ ଯାଉଛି, ମୋତେ ଆପଣ କହିବେ ଗୋଟେ ପୋଲିସ ଅଫିସର ଶୋଇବେ ବୋଲିକି, ଶୋଇବେ ବୋଲି କହିବେ? ଏ ମଡ଼େଲ ଥାନା ଯୋଉଟା, ମଡ଼େଲ ଥାନା ଗୁଡ଼ା କହିଲେ ତାଳଚେର ଟାଉନ ଭିତରେ ଦେଖିନ, ଏଇ ଯୋଉ ସଦର ଥାନା। ହଁ, ସଦର ବାବୁ ଅଛନ୍ତି, ସତ୍ୟବ୍ରତ ବାବୁ। ହଁ, ଆପଣଙ୍କର ESP ଜୋତାଟା ଖୋଲିବି, ଜୋତାଟା ଖୋଲିଲେ ଖୋଲିବି। ନା ନା, ଜୋତାଟା ତ ମାରିକି ଆପଣ କବାଟ, ଜୋତାଟା କ'ଣ ପାଇଁ ଖୋଲିବେ? କ'ଣ କହୁଛନ୍ତି ଆପଣ? ମୁଁ ଯଦି ଦବ କଥା ଦିଏ ନ ଦବ ମାନେ କ'ଣ, ଆପଣ ମୋ କତିରେ ଶୋଇବେ? ଖରାପ କାମ କରିବେ ଶୋଇବେ? ମୁଁ ଖରାପ ସ୍ତ୍ରୀ ଲୋକ କି? ଆପଣ ଗୋଟେ ସବ୍ ଇନ୍ସପେକ୍ଟର ଖରାପ କାମ କରିବେ ମୋତେ କହୁଛନ୍ତି ଦବା କଥା ଦିଅ? ତୁମ କଥା ତାହେଲେ ଯଦି ହଁ, ଯଦି ମୁଇଁ ଆସିଛି ହେଇଥିଲ ପାଇଁ ମୋତେ କହିଲେ ବୋଲି, କିଏ କହିଲା? ମୁଁ ବି ଜ୍ଞାନ କା ନାଁ କହିବି, ତମ ଖୁସି ଆମେ କ'ଣ ତମ ନେଇଦେବ? ମାରିଛନ୍ତି, ବୁଟ୍ ଖୋଲନ୍ତୁ, ମୋର ସାଇ ବାବା ଅଛନ୍ତି ଏଠୁ। ତାପରେ ଆପଣ ମୋତେ କହୁଛନ୍ତି ଦବ, ମୁଁ ଖରାପ ସ୍ତ୍ରୀ ଲୋକ? ଆପଣଙ୍କୁ କେଉଁ ସ୍ତ୍ରୀ ଲୋକ ଭାଇ କହିଲା? ନା, କେଉଁ କେଉଁ ଲୋକ କହିଲା ମୁଁ ଖରାପ? ତୁମେ ହବ କି ନାହିଁ ମୋତେ କହିଦିଅ, ଆମେ ଯାଉଛୁ। ଆମେ ଦେଖ, ତମ ତମ ଟିକେ କେତେ ଥର ମୁଇଁ ଆସିଛି, କଥା ହେଇକିନା ଯାଇ। କେଉଁଠି କଥା ହେଇଛନ୍ତି ଆପଣଙ୍କ ସାଙ୍ଗରେ? ମୁଁ ଏଠି କଥା ହେଇନି। ନା, କେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି, ମୁଁ ଆଜି ପ୍ରଥମ ଆପଣଙ୍କୁ ଦେଖୁଛି, କେବେ ମୋ ପୁଅ ନିୟମ ମୁଁ କେବେ ଆପଣଙ୍କୁ ଦେଖିନି। ଧୀରେ ଧୀରେ କୁହ, ଲୋକ ଶୁଣିବେ ଯେ, ଯଦି ହଁ କି ନାହିଁ ଆମେ ପଳେଇବୁ, ନାହିଁ ତ ଆମେ ଇଏ କରନି। ତମ ମୋବାଇଲରେ କ'ଣ ଫଟୋ?